ରାଧେ ରାଧେ, ଜୟ ଜଗନ୍ନାଥ। ଜୟ ଆମେ ଏଇପଟକୁ ସବୁବେଳେ ବୁଲିବାକୁ ଆସୁ। ଆଉ ଗୋଟେ ଜିନିଷ ଦେଖେଇବି, ଦେଖ। ଏଇ ଯେ ଧାନ ଗଛ ଗୁଡା ଦେଖୁଛ, ବହୁତ ଉଚା ଉଚା ହେଇଥିଲା। ଯେ ବାତ୍ୟା ହେଲା, ବାତ୍ୟାର ଏଠି ପ୍ରଭାବ କିଛି ପଡିନାହିଁ। ହେଲେ ଏଇ ଯୋଉ ପବନ ଦେଲା, ପବନ ପାଇଁ ଗଛ ଗୁଡା କେମିତି ଶୋଇଯାଇଛି। ଧାନ ଟିକେ ହେଇନି ଆଜିରେ। ଧାନ ଟିକେ ବି ଆଜିରେ ହେଇନି। ଆଉ ଭାରି ଦୁଃଖ ଲାଗୁଛି। ଯେ ଧାନ ହେଇନି, ଚାଷୀ ଟେ କେତେ କଷ୍ଟ କରିକି ଚାଷ କରିଛି, କିନ୍ତୁ ଧାନ ହେଇନି। ବହୁତ ଦୁଃଖ ଲାଗୁଛି। ଏ ଗଛ ଗୁଡାକ ଆମେ ସବୁବେଳେ ବୁଲୁଥାଉ ଏ ବାଟେ, ଦେଖୁଛୁ ସବୁ ଏତେ ଏତେ ଉଚ୍ଚା, ଆମେ କଥାବାର୍ତ୍ତା ହଉ ଏତେ ଉଚ୍ଚା ଉଚ୍ଚା ଧାନ ଗୁଡା। ଦେଖିଲା ବେଳକୁ ଧାନ ହେଇନି। ଟିକେ ବୁଲିକି ଧାନ ହେଇନି, ବହୁତ ଦୁଃଖ ଲାଗୁଛି। କେତେ କଷ୍ଟ କରିକି ସେମାନେ କରିଛନ୍ତି ଧାନ, ଦେଖନ୍ତୁ। ଗୋଟେ ବୁଲିକି ଧାନ ତା ଦେହରେ ହେଇନି, ଭାରି ଦୁଃଖ ଲାଗୁଛି। ଏଠି ବୁଲୁଥିଲୁ, ସିଏ ବି କହୁଛି ମାମା ଧାନ ଗଛ ଗୁଡା କଣ ଶୋଇଗଲା। ପବନ ଦେଇକି ଏମିତି ହେଇଯାଇଛି, ଭାରି କଷ୍ଟ ଲାଗୁଛି। ଗୋଟେ ବୋଲିକି ଧାନ ହେଇନି, ଆପଣ ମାନେ ଦେଖନ୍ତୁ। ଏତେ ଦୁଃଖ ଲାଗିଲା ଯେ। ଦେଖ, ଗୋଟେ ବୋଲିକି ଧାନ ହେଇନି, ସବୁ ଧାନ ବିଲ ସାରା ଧାନ ସବୁ ଶୋଇ ଯାଇଛି। କେତେ କଷ୍ଟ ଲାଗୁଛି। ଆମେ ସବୁବେଳେ ଦେଖୁ ମାନେ ବିଲଟାକୁ, ଯେ ଏତେ ଏତେ ଲମ୍ବା ହେଇଯାଇଛି ଯେ ଗୋଟେ ବୋଲିକି ଧାନ ହେଇନି। ହରେ କୃଷ୍ଣ ହରେ କୃଷ୍ଣ। ଗୁଗୁ ଛେଳିଟା ନବୁ କି? ଆଁ ଗୋଟେ କିଆରି ଯାକେ ଧାନ ଶୋଇଯାଇଛି। ଗୋଟେ ବି ଧାନ ହେଇନି। ଏସବୁ ମାଇନ୍ସ।